ସାଙ୍ଗମାନେ ସକାଳ 4ଟା ହେଲାଣି ତ ଆମେ ଚନ୍ଦ୍ରଭାଗା ବୁଡ଼ ପାଇଁ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା। देखिए केते सारा कुहुड़ी ये आम कॉलेज रोड यहाँ समय बर्तमान 4:10 हमको लगे 45 चलचु आम आगे बढ़ी पछुआ देना जा बुड़ा पकेयार गोटे मजा गोटे निरा थाए। चलतु देखु फुल भिडियो केमी बुड़ा पका जाए ये बुड़ा केमी पका जाए देखू आप बसिकी सार को लेकिन जाऊे बुड़ा पकड़ा जय जगन्नाथ सार। जय जगन्नाथ। अबे ट्रेन आसा टाइम है रेल फाटक पड़ जाता सिद्धवानी छक तो आम कि समय रहा पड़ा ये दुईटा ट्रेन तो बेसी समय अपेक्षा कर पड़लानी तो ये सांगे सांगे रेल फाटक खोलीगला तो चलतु जा आम मत लगे सर ये गोटे युद्ध क्षेत्र यहाँ किए बाहर गला आगे तो आप देखिपे आम कोणार्क मेरन नेवली जाऊँ तो मत बाहर लगुच 100 मीटर कौन 50-20 मीटर भी देखा जाऊँ आगे कौन अच्छी तो से भी आम चलीचु आम सब रुहतु देखा आज चंद्रभागा बुड़ ताकू आम देखी देखी जाऊँ रास्ता देखुचु आम किसी देखा जाऊनी तथा चलुचु। बर्तमान आम जाऊँ चंद्रभागा बुड़ को लेट हो गला डेरी बेले कौन रास्ता जो मौसा आक्सीडेट होता आम ढड़ा होता समय पुरीर कलेक्टर सार आ एसपी सार आस पहुँचले बर्तमान आम्बुलांस जोगे आम पुरी हस्पिटाल को पठे दूँ पठे देवापर आम बाहरीचु बुड़ पकड़ा देखु एत भिड़ लगी रास्ता सारा गाड़ी पाखापाखि 1.5 किलोमीटर खंड दी साइड्रे गाड़ी पार्किंग कराई भक्तों मैंने सुओ छुटी चंद्रभागा बुड़ पकड़ापी आपण मैंने देखिपे यू आमर गाड़ी पार्किंग बंद कराई 4 व्हीलर को छड़ा जाऊनी देखिपे आपण मैंने पुलिस मैंने रात बर्तमान ड्यूटी कर पुलिस भाई मैंने रामचंडी पूर्व आमर यहाँ को बंद कराई पार्किंग टाक माँ रामचंडी मंदिर आम चंद्रभागा मात्र 1.5 किलोमीटर दूरतार अच्छु चंद्रभागा कौन सी माने 4 व्हीलर छाड़ूना जो जाऊँ ऑटो कि बाइक जोगे आपरे आम जेहेतु ओलार आसीचे तो आमको जीवा सुविधा है आम बर्तमान जाऊँ चंद्रभागा बुड़ पकड़ा रास्तार देखो आम जी एत कुहुड़ी जे कुहुड़ी जो आम गाड़ीर ओलार डिस्प्ले कटि जाइए कौन से मुहूर्त बंद हो जाए तथापि रिक्स नहीं कि आम आगू चलीचु जदि गाड़ी रखिक स्टाण मारी दौर तो गाड़ीटा बंद हो गला तो यहाँ भी गोटे मानने दुर्घटना जनित कथा तथापि आम गाड़ी तपन बंद नक माड़ी चलते देखो के भक्त चली चली
ରାମଚଣ୍ଡୀ ମନ୍ଦିର ଠାରୁ ରାସ୍ତାରେ ଦେଖନ୍ତୁ ଅହେଶୁକ ଭିଡ଼ ଭାଇ। ଦେଖନ୍ତୁ ଭାଇ ଯାହାକି ମତେ ଲାଗୁଛି ଗୋଟେ ସାର୍ 5 କିଲୋମିଟର 6 କିଲୋମିଟର ହବ ରାମଚଣ୍ଡୀ ମନ୍ଦିର ଠାରୁ ଆମର ଚନ୍ଦ୍ରଭାଗା ଯାଏ। ତଥାପି ଭକ୍ତଙ୍କର ଏତେ ଇଚ୍ଛା ବୁଡ଼ ପକାଇବା ପାଇଁ ଯେ ତଥାପି ଲୋକମାନେ ଯାଉଛନ୍ତି, ମାନିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ଆମର ଶ୍ରଦ୍ଧାଳୁଙ୍କର ଭିଡ଼ କେମିତି ଲାଗିଛି। ହଁ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଓଡ଼ିଶା ଇକୋରିଠାରେ। ଦେଖିପାରୁଥିବେ ଆଉ ଚନ୍ଦ୍ରଭାଗା ଆଉ ଏଠି ରହିଲା ଆମର 800 ମିଟର। ଫାଇନାଲି ଆମେ ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ଭକ୍ତମାନେ ବୁଡ଼ ପକାଇକି ଆସୁଛନ୍ତି, କିଛି ଭକ୍ତ ବହୁତ ଭକ୍ତମାନେ ମଧ୍ୟ ବୁଡ଼ ପକାଇ ମଧ୍ୟ ଯାଉଛନ୍ତି। ହଁ ଶ୍ରଦ୍ଧାଳୁଙ୍କର ଏଠି ବହୁତ ଭିଡ଼ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଚନ୍ଦ୍ରଭାଗାରେ ଆଜି ଜନସମୁଦ୍ର, ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଶହ ଶହ ସଂଖ୍ୟାର ବର୍ତ୍ତମାନ ଭକ୍ତମାନେ ଆସି ପହଞ୍ଚି ଯାଇଛନ୍ତି। କେତେ ଇଏ ଚାଲିଛି ଭିଡ଼ ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ରାତିରୁ ଆସି ଟେଣ୍ଟ ବାନ୍ଧିକି ରୋଷେଇବାସ କରନ୍ତି ଆଉ ମାଘ ସପ୍ତମୀରେ ବୁଡ଼ ପକାଇ ଯାଆନ୍ତି। ଦେଖିପାରୁଥିବେ କେତେ ସାରା ଲୋକ। ଦେଖିପାରୁଥିବେ କେତେ ବାରିଗେଟ୍ ମାନେ ଭାବନ୍ତୁ ସେଭଳିଆ ଲୋକ ହେଇଥିଲେ ବୋଲି ବାରିଗେଟ୍ କରାଯାଇଛି। ଆମେ ତ ବହୁତ ଲେଟ୍ରେ ପହଞ୍ଚିଲୁ। ସାର୍ ଆଗେ ଆଗେ ଯାଉଛନ୍ତି ଆମ ସାର୍। ଦେଖିପାରୁଥିବେ ବହୁତ ସାରା ଲୋକ ମାଘ ସପ୍ତମୀ ବୁଡ଼ ଏଇଠି ପକାନ୍ତି। ଏବେ ଲୋକ ବହୁତ ସାରା ପକାଉଛନ୍ତି। ଯେଉଁ ଚନ୍ଦ୍ରଭାଗା ବୁଡ଼ ଆମର ପକାଇବା ହେଉଛି, ଦେଖନ୍ତୁ କେତେ ଶ୍ରଦ୍ଧାଳୁମାନେ ଏଠି ବୁଡ଼ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ଜନସମାରୋହ, ବହୁତ ଶ୍ରଦ୍ଧାଳୁ ବୁଡ଼ ପକାଇ ବର୍ତ୍ତମାନ ବାହାରିଗଲେଣି। ଆଉ କିଛି ଶ୍ରଦ୍ଧାଳୁ ବର୍ତ୍ତମାନ ବୁଡ଼ ପକାଉଛନ୍ତି, ଆପଣ ଦେଖିପାରୁଥିବେ। ଆଜି ମୋର ବହୁତ ଦିନର ଆଶା ପୂରଣ ହେଲା, ଯେଉଁଟା ମାଘ ସପ୍ତମୀରେ ଚନ୍ଦ୍ରଭାଗା ବୁଡ଼ ପକାଇବାର ମୁଁ ବହୁତ ଆଶା କରିଥିଲି, କିନ୍ତୁ ତପନ ବାବୁଙ୍କ ଯୋଗୁଁ ଆଜି ଯାତ୍ରାଟା ସଫଳ ହେଇଛି। ପ୍ରଭୁଙ୍କର ବି ଆଶୀର୍ବାଦ ଅଛି। କିନ୍ତୁ ସକାଳୁ ଉଠେଇକି ତପନ ମୋତେ 3 ଦିନ ରାତିରୁ ସାର୍ ଯିବା ଆମେ ଚନ୍ଦ୍ରଭାଗା ବୁଡ଼ ପକାଇବା ପାଇଁ। ଆଜି ଆମେ ବୁଡ଼ ପକାଇକି ୱେଟ୍ କରୁଛୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁ ସୂର୍ଯ୍ୟ ଉଦୟ ହେବେ, ଆମେ ଦର୍ଶନ କରିକି ଆମ କର୍ମସ୍ଥଳକୁ ଯିବୁ। ଜୟ ଜଗନ୍ନାଥ। ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କଲୁ, ସୂର୍ଯ୍ୟ ଦେବତାଙ୍କୁ। ଦେଖାଦେଲେ
ହେଇପାରିବନି ଫାଇନ ପଡିଛି ଭାଇନାଙ୍କର। ସପ୍ତାହରେ ବୁଡ଼ ସରିଗଲା ଆମେ ବୁଡ଼ ପକାଇ ବାହାରିଲୁ ଶ୍ରୀମନ୍ଦିର ଅଭିମୁଖେ। ଆପଣ ଦେଖୁଥିବ ମାନେ ଲକ୍ଷାଳୁ ଶ୍ରଦ୍ଧାଳୁ ସବୁ ଆମର ଚାଲିଛନ୍ତି ବୁଡ଼ ପକାଇକି। ଏବେ ବି ଭକ୍ତମାନେ ଆସୁଛନ୍ତି ବୁଡ଼ ପକାଇବା ପାଇଁ। ଆଉ ବହୁତ ସାରି ଭକ୍ତମାନେ ବୁଡ଼ ପକାଇ ଶ୍ରୀମନ୍ଦିର ଅଭିମୁଖେ ବଡ଼ଦାଣ୍ଡ ଅଭିମୁଖେ ପୁରୀ ଅଭିମୁଖେ ବର୍ତ୍ତମାନ ଆଗମନ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ଆମେ ମାନେ ଚନ୍ଦ୍ରଭାଗା ବୁଡ଼ଠାରୁ 1.7 କିଲୋମିଟର ଆସି ସାରିଲାଣି। ଭକ୍ତଙ୍କ ଭିଡ଼ ସେଇଭଳିଆ ଲାଗିଛି। ଭକ୍ତ ବର୍ତ୍ତମାନ ଦର୍ଶନ କରିକି ମହାପ୍ରଭୁଙ୍କୁ ଚନ୍ଦ୍ରଭାଗା ବୁଡ଼ ପକାଇକି ବର୍ତ୍ତମାନ ଚାଲିଛନ୍ତି। ମଉସା ଦୋକାନ ଟିକେ ଚା ପିଲୁ, ଚାଟା ଦେଶୀ ଗାଈ କ୍ଷୀର ଭଳିଆ ଲାଗୁଛି। ମଉସା ଚାଟା ଭଲ ହେଇଛି? ଚାଟା ବହୁତ ବଢ଼ିଆ ହେଇଛି। ଭଲ ଲାଗିଲା କିନ୍ତୁ ବହୁତ ଟେଷ୍ଟ ଥିଲା। ଛୋଟ ଦୋକାନ ଅବଶ୍ୟ ହେବ କିନ୍ତୁ ଭଲ ଜିନିଷ। ଚାହା ବି ଯେବେ ବି ଆପଣ କୋଣାର୍କ ବୁଲିବାକୁ ଆସନ୍ତି ଏ ଜାଗାରେ ଚାହା ପିଇପାରିବେ ଆପଣ ଏ ମଉସାଙ୍କ ଠାରୁ। ପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁ ନୀଳଚକ୍ର ବି ବାନା ଉଡ଼ୁଥିଲା ତାଙ୍କୁ ବି ଦର୍ଶନ କଲୁ। ପ୍ରଭୁ ଶ୍ରୀ ଶ୍ରୀ ପତିତପାବନ ବି ଦର୍ଶନ କଲୁ। ଘରକୁ ଚାଲିଲୁ, ରହିଲୁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ।